ପାଞ୍ଚ ତାରିଖ ଦିନ ଡିକ୍ଲେୟର ହେବ ବୋଲି ଶୁଣାଯାଉଛି। କେତେ ଦୂର ସତ୍ୟ ମୁଁ ଜାଣିନି କିନ୍ତୁ ଶୁଣାଯାଉଛି। ଏଥିରେ ହେଲେ ଆମର ଲାଭ ବହୁତ ହେବ। ଯେଉଁ ଆମର କଂଗ୍ରେସ କର୍ମୀମାନେ ପଳେଇଛନ୍ତି ବିଜେପି ଆଡ଼େ ସେମାନେ ବ୍ୟାକ୍ କରିଯିବେ। ଆମର ଲଢ଼େଇ ଜନତା ଦଳ କଂଗ୍ରେସ ଦଳ ମଧ୍ୟରେ ଥିଲା, ତାପରେ ବିଜେଡ଼ି କଂଗ୍ରେସ ମଧ୍ୟରେ ଲଢ଼େଇ ହେଇଥିଲା। ଯେହେତୁ ଆମର କିଛି ଜାଗାରେ ସେୟାରିଂ ହେଲା ଦେଖନ୍ତୁ ଭୁବନେଶ୍ୱର ସାଂସଦ ଏରିଆ ଏଇଟା ଆମ ଲୋକ ସବୁ ପଳେଇଲେ ବିଜେପି ଆଡ଼େ ପଳେଇଲେ। ଏବେ ଯଦି ବିଜେପି ବିଜେଡ଼ି ମିଳିତ ଭାବରେ ଲଢ଼ିବେ ତାହେଲେ ଆମ ଲୋକ ଆମ ଘରକୁ ଫେରିବେ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ଲାଭ ରହିବୁ ଆଉ ସରକାର କରିବୁ। ଆମର କେତେ ସିଟ୍ ଆସିବ କ'ଣ ହେବ ତାପରେ ସର୍ଭେ କରାଯାଇଥିଲା, ସେଣ୍ଟ୍ରାଲି ସର୍ଭେ କରାଯାଇଥିଲା। ଆମର ପାଖାପାଖି 70 ସିଟ୍ ଆସିବାର ବ୍ୟବସ୍ଥା ଅଛି। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ ଟିକେଟ୍ ଦେଉଛୁ। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ କାମ କରିବା ବର୍ତ୍ତମାନ ଆରମ୍ଭ କରିଛୁ। ସର୍ଭେ ରିପୋର୍ଟ ଦେଖି ଯାହାର ଭଲ ପୋଜିସନ୍ ତାକୁ ଟିକେଟ୍ ଦିଆଯିବ।